ବନ୍ୟା ବେଳର ଦୃଶ୍ୟ ଏ ଆପଣ ଦେଖୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏଠି ଯେଉଁ ପାଳିତ ପଶୁ ଅଛନ୍ତି, ଗାଈ କୁହନ୍ତୁ, ଛେଳି କୁହନ୍ତୁ, ମେଣ୍ଢା କୁହନ୍ତୁ, ଗୃହପାଳିତ ପଶୁ ଅଛନ୍ତି, ସବୁଠାରୁ ସମସ୍ୟା ଭୋଗୁଛନ୍ତି ସେମାନେ। ଆଜିକୁ 3 ଦିନ 4 ଦିନ ହେଇଯିବ ବନ୍ୟା ହେଲାଣି। ଏମାନେ ପୁରା ପୁରା ଆପଣ ଦେଖୁଥିବେ, ଆମ ଏଠି ପୁରା ଜଳମଗ୍ନ, ପଡ଼ିଆ ମଧ୍ୟ ପୁରା ବୁଡ଼ି ଯାଇଛି, ଯାହାକି ଗୋରୁମାନଙ୍କୁ ଚରିବା ପାଇଁ ପୁରା ବହୁତ ଅସୁବିଧା ହେଉଛି। ମୁଁ ମାନେ କହିବା ପାଇଁ ଚାହୁଁଛି, ଏଠି ଯେଉଁ ସରକାରଙ୍କ ସହାୟତା, ସରକାରଙ୍କ ସାହାଯ୍ୟ ବା ଗୋରୁ ଖାଦ୍ୟ ହେଉ, ଗୋରୁମାନଙ୍କୁ କେମିତି ଖାଦ୍ୟ ପହଞ୍ଚାଇବେ, ତାହା 3-4 ଦିନ ହେଲାଣି ଏଯାଏଁ ବି ପହଞ୍ଚି ନାହିଁ। ଆପଣ ଦେଖିପାରୁଥିବେ, ଏପଟକୁ ଦେଖିବା ପାଇଁ ମୁଁ କହିବି, ଦେଖନ୍ତୁ, ଇଏ ହେଉଛି ଚାଷ ଜମି। ଚାଷ ଜମି ପୁରା ଜଳମଗ୍ନ। ତେଣୁ ଚାଷୀର ଚିନ୍ତା ବର୍ତ୍ତମାନ ପାଇଁ କେମିତି ଯେଉଁ ତଳା ପଡ଼ିଥିଲା, ଚାଷ ଜମିରେ ଯେଉଁ ତଳା ପଡ଼ିଥିଲା, ତାହା କେମିତି ସିଏ ରୋଇବ। ପୁରା ଦେଖନ୍ତୁ, ପୁରା ଜଳମଗ୍ନ ଏରିଆ। ସିଧାସଳଖ କହିବାକୁ ଗଲେ ଏ ଯାଏଁ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ମୁଁ ପ୍ରଶାସନଙ୍କ ପାଖରେ ନିବେଦନ କରୁଛି, ଯେଉଁ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଉ। ବନ୍ୟା କମିଗଲେ ମଧ୍ୟ ଇଏ ହେଉଛି ଏଇ ଗାଁ, ଜଳହରି ଗାଁ, ଯେଉଁ ଆମେ ସାରଣାରେ ଅଛୁ। ଦେଖିପାରୁଥିବେ ଆପଣ, ଏଇ ଯେଉଁ ରାସ୍ତାଘାଟ ସବୁ ବୁଡ଼ିକି ରହିଛି, ଚାରିଆଡ଼େ ପାଣି, ଗୋରୁ ଚରିବା ପାଇଁ ଅସୁବିଧା, ଯାହାକର ସମାଧାନ କରିବା ପାଇଁ ମୁଁ ପ୍ରଶାସନ ପାଖରେ ନିବେଦନ କରୁଛି। ବନ୍ୟା ଆସିଲେ କେତେ ଦୁର୍ଦ୍ଦଶା ଭୋଗନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ସିଧା ଆମେ ଅଛୁ ଆଜି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ମାଳଦା ପଞ୍ଚାୟତ ସାରଣା ଗାଁରେ, ଯେଉଁ ଗାଁରେ ଏବେ ବି ବନ୍ୟା କମିଲେ ମଧ୍ୟ ଦେଖନ୍ତୁ, ରାସ୍ତାଘାଟ ପୁରା ଜଳମଗ୍ନ ଅଛି। ସିଧା ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଗାଁକୁ ଯିବା ପାଇଁ ପୁରା ରାସ୍ତା ମଧ୍ୟ ନାହିଁ, ପୁରା ପାଣି ରାସ୍ତାରେ ଆମେ ଯାଉଛୁ। ମୋ ସହିତ ଅଛନ୍ତି, ଅଛନ୍ତି, ବହୁତ ଲୋକ ମଧ୍ୟ ଅଛନ୍ତି। ଆମେ ଗାଁକୁ ଆଜି ଯାଉଛୁ ଦେଖିବା ପାଇଁ ଲୋକଙ୍କର ସମସ୍ୟା। ସମସ୍ୟା ଏଯାଏଁ ବି ସୁଧୁରି ନାହିଁ କି ଗାଁକୁ ସରକାରୀ ସାହାଯ୍ୟ ବି ପହଞ୍ଚିନି କି ବୋଟ୍ ମଧ୍ୟ ପହଞ୍ଚିନି। ଆପଣ ଦେଖିପାରୁଥିବେ, ଥିଲା ବନ୍ୟାର ଦୃଶ୍ୟ। ସିଧାସଳଖ କଥା ହେବା, ଆମ ସହିତ ପବନ ଅଛନ୍ତି। ପବନ, କ'ଣ କହିବ, ଏଇ ଯେଉଁ ବନ୍ୟା ବେଳେ ଏଇ ଯେଉଁ ଗାଁକୁ ଯେଉଁ ରାସ୍ତା କଟଅଫ୍ ହେଇଯାଇଛି, ସିଧାସଳଖ ଜଳ, କ'ଣ କହିବ ସେ ବିଷୟରେ? କ'ଣ କହିବି, ପ୍ରତିବର୍ଷ ତ ଏହା ଆମ ଗାଁକୁ ବୋଇତରଣୀକୁ ଥରେ ବନ୍ୟା ଆସିଲେ ମାନେ ଆମ ଗାଁକୁ ବନ୍ୟା ଥୟ। କେଉଁ ଗାଁକୁ ପାଣି ଯାଉ କି ନ ଯାଉ, ଏ ପାଣି ଥୟ। ଏଇ ଗାଁକୁ ପ୍ରତିବର୍ଷ ପାଣି ଆସୁଛି। ପାଣି ତ କହିବାକୁ ଏଠି ଥଳ ଦିଏନି ପାଣି। କ'ଣ କହିବି, ଏଇ ଯେଉଁ ଆମର ଯେତେବେଳେ ବନ୍ୟା ଏଠି ଥିଲା, ଯଦି ମେଡ଼ିକାଲ କେସ୍ ପଡ଼ିବ, ତାହେଲେ କ'ଣ କେମିତି ଅସୁବିଧା ଭୋଗିବାକୁ ପଡ଼ିବ ଆମକୁ? ମେଡ଼ିକାଲ କେସ୍ କହିବାକୁ ଗଲେ ଏଠି ହଠାତ୍ ନା କିଛି କରିହେବନି। ହଠାତ୍ ମେଡ଼ିକାଲ ପାଖେ ବୋଟ୍ ଫୋଟ୍ ଦରିଆ ଯଦି ସୁବିଧା ସୁଯୋଗ ଥାଏ, ତା କିଛି କ'ଣ କରିହେବ, ନହେଲେ ସେମିତି କିଛି ହଠାତ୍ କରିହେବନି। ମେଡ଼ିକାଲ କେସ୍ ବହୁତ ଦୁଃଖ, ବହୁତ କଷ୍ଟ ସହ କରିବାକୁ ଏବେ ଯେଉଁ ଘରେ ସବୁ ଗୃହପାଳିତ, ଚାରିଆଡ଼େ ଆମ ଚଳି ଚାରିଆଡ଼େ ପାଣି ହେଇଯାଇଛି, ଘର ମାନେ ଯେଉଁ ଗୃହପାଳିତ ପଶୁ ଅଛନ୍ତି, ସେମାନେ କେମିତି କ'ଣ ତାଙ୍କ ପାଇଁ ଖାଦ୍ୟ ଫାଦ୍ୟ ବ୍ୟବସ୍ଥା ସରକାର ତରଫରୁ? ବ୍ୟବସ୍ଥା ସେମିତି କିଛି ନାହିଁ। ବ୍ୟବସ୍ଥା କ'ଣ ତା ବିଷୟରେ କରିବୁ? କିଛି ତ ବନ୍ୟା ଟାଇମ୍ରେ କିଏ କ'ଣ ଖାଦ୍ୟ, ସେ ଆମେ ଯେମିତି ଅସୁବିଧା ରହୁଛୁ ଗୋରୁ ଗାଈ କଥା, ସିଏ ତ ଆହୁରି ଅସୁବିଧା ରହିବ। ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଶୁଣୁଥିଲେ କେମିତି ଅସୁବିଧା, ବନ୍ୟା ବେଳେ କେମିତି ଗାଁର ପରିସ୍ଥିତି ହୁଏ। ଆମେ ଥିଲୁ ସାରଣା ଗାଁରେ, ବନ୍ୟା ବେଳେ କେମିତି ଗାଁର ଦୃଶ୍ୟ, ଯାହାକି ରାସ୍ତାରେ ମଧ୍ୟ ଯଦି ସେଟା ପୁଅ ଗୋଟେ ବୋହୂ ଆସିପାରୁନାହାନ୍ତି ସେପାଖରୁ, ମୁଁ ଯାଉଛି ଆଣିବାକୁ ନାତୁଣୀକି। ବର୍ତ୍ତମାନ ପାଇଁ ଯେଉଁ ଯେଉଁ ଛୁଆ ପାଠ ପଢ଼ିବା ପାଇଁ ଯାଉଛନ୍ତି ମଧ୍ୟ, ତାଙ୍କୁ ଆଣିବା ପାଇଁ ତାଙ୍କ ଗାର୍ଡ଼ିଆନ୍ସ ମାନେ ଯାଉଛନ୍ତି। ଏତେ ଅସୁବିଧା ଭିତରେ ଅଛୁ। ବନ୍ୟା ବୈତରଣୀରେ କମିଗଲେ ମଧ୍ୟ ଆମେ ବନ୍ୟାର ବିଭୀଷିକା ରୂପ ଭିତରେ ପଶିକି ରହିଛୁ। ଦେଖିପାରୁଥିବେ, ମୁଁ ବି ମୋ ସାନ ଭାଇ ସହିତ କଥା ହେଉଥିଲି, ପାପୁନ ସହିତ, କେମିତି କହୁଥିଲା ସେ ଗାଁର ଦୃଶ୍ୟ, କେମିତି କେମିତି ଗୋଟେ ଲୋକ ମେଡ଼ିକାଲ, ବନ୍ୟା ଅତିରିକ୍ତ ହୋଇଗଲେ କେମିତି ଗୋଟେ ଲୋକ ମେଡ଼ିକାଲ ଯାଇପାରେନି। ସେଥିପାଇଁ ସରକାର ସହାୟତା, ଗୋଟେ ବୋଟ୍ର ଆବଶ୍ୟକ ପଡ଼େ। ବୋଟ୍ ମଧ୍ୟ ଆସିପାରେ, ନ ଆସିପାରେ। ବହୁତ କେମିତି ଦୁର୍ଦ୍ଦଶା ଭିତରେ ରହୁଛନ୍ତି ଗାଁ ଲୋକ।